ଓଡ଼ିଶା ରାଜନୀତିରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ରାଜନୈତିକ। ସବୁ ଚର୍ଚ୍ଚା ଓ କଳ୍ପନାଜଳ୍ପନାର ଅନ୍ତ ଘଟାଇ ଶେଷରେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରୁତ। ଭୁବନେଶ୍ୱରସ୍ଥିତ ଦଳୀୟ ମୁଖ୍ୟାଳୟ ଶଙ୍ଖ ଭବନଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ହାତରେ ଶଙ୍ଖ ଧରିଛନ୍ତି। ରାଜ୍ୟରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସୁଜାତା ଏବେ ପ୍ରଶାସନ ପରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆଜି ଅପରାହ୍ନରେ ଶଙ୍ଖ ଭବନରେ ସୁଜାତା କାର୍ତ୍ତିକେୟନଙ୍କ ପାଇଁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଦଳର ବରିଷ୍ଠ ନେତା ଓ ମହିଳା କର୍ମୀଙ୍କ ଗହଣରେ ସେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ ଦଳରେ ଯୋଗ ଦେଇଛନ୍ତି। ତେବେ ସୁଜାତାଙ୍କ ମିଶ୍ରଣ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା ଯେ କ'ଣ ସେ ଆଗାମୀ ଦିନରେ ନବୀନଙ୍କ ଉତ୍ତରାଧିକାରୀ ହେବେ? ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ରଖିଛନ୍ତି ନବୀନ ପଟ୍ଟନାୟକ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସୁଜାତା ଜଣେ ସାଧାରଣ ସଦସ୍ୟ ଭାବେ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ଲୋକଙ୍କ ସେବା କରିବା ଶିଖିବେ। ଏହାସହ ନବୀନ ବାବୁ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି, ଆଗାମୀ ନିର୍ବାଚନରେ ମୁଁ ହିଁ ଦଳର ନେତୃତ୍ୱ ନେବି, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟପଟେ ଦଳରେ ସାମିଲ ହେବା ପରେ ସୁଜାତା କାର୍ତ୍ତିକେୟନ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ବିଗତ 24 ବର୍ଷ ଧରି ମୋତେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ମିଳିଥିଲା। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ପୁଣି ଥରେ ନବୀନ ବାବୁଙ୍କ ମାର୍ଗଦର୍ଶନରେ ରାଜ୍ୟର ବିକାଶ ଓ ବିଶେଷ କରି ମହିଳାମାନଙ୍କ କଲ୍ୟାଣ ପାଇଁ କାମ କରିବାର ସୁଯୋଗ ମିଳିଛି। ଓଡ଼ିଶାର ଏଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଟିକିନିଖି ଖବର ପାଇଁ ଦେଖୁଥାନ୍ତୁ ଅନନ୍ତ ଓଡ଼ିଶା।